ଦେଖନ୍ତୁ ଏଠି ଯେଉଁମାନେ ବର୍ତ୍ତମାନ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଆପଣଙ୍କର ରାଜେନ୍ଦ୍ର ସାହୁ ମହୋଦୟ ସିଏ ଅବତୀର୍ଣ୍ଣ ହୋଇଛନ୍ତି। ସେ ଖୋର୍ଦ୍ଧାରେ ଦୁଇ ଥର ବିଧାୟକ ଥିଲେ ଏବଂ ବେଗୁନିଆ ବରଗଡ଼ ବିଧାୟକ ଥିଲେ। ସିଏ ବି ଜଣେ ପୁରୁଣା ଖେଳୁଆଡ଼ ଏବଂ ସୁଯୋଗ ପ୍ରଶାନ୍ତ ଜଗଦେବ ଗଣେଶ ଜଗଦେବ ସିଏ ବି ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ସିଏ ବି ଦୁଇ ଥର ବିଧାୟକ ହୋଇଛନ୍ତି। ଆପଣଙ୍କର ବେଗୁନିଆ ବରଗଡ଼ ହୋଇଛନ୍ତି, ଚିଲିକାରୁ ବିଧାୟକ ହୋଇଛନ୍ତି ଏବଂ ଛାତ୍ର ଜୀବନରୁ ବି ରାଜନୀତି ଆରମ୍ଭ କରୁଛନ୍ତି। ଏବଂ ଆପଣଙ୍କର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ ସେ ଏବଂ ନିରାକାରପୁର କଲେଜ ପ୍ରେସିଡେଣ୍ଟ ଥିଲେ। ସିଏ ବି ଜଣେ ପୁରୁଣା ଖେଳୁଆଡ଼ ଏବଂ ଏଠି ଖଣ୍ଡେତ ରାୟ, କାଳୁଚରଣ ଖଣ୍ଡେତ ରାୟ, ସିଏ ବି ଗତଥର 75,000 ଭୋଟ୍ ପାଇଥିଲେ। ସିଏ ବି ସଂଗଠନ ଜାରି ରଖିଥିଲେ, ସିଏ ବି ପୁରୁଣା ଖେଳୁଆଡ଼। ତେଣୁ ଘଟଣା ହେଉଛି ଏ ନିର୍ବାଚନଟାକୁ ଯଦି ସଠିକ୍ ଢଙ୍ଗରେ ସଠିକ୍ ସିଷ୍ଟମରେ, କାହିଁକି ତିନି ଜଣ ଯାକ ସମସ୍ତେ ଖେଳୁଆଡ଼ ଅଛନ୍ତି, ସମସ୍ତେ ନିର୍ବାଚନ ମଇଦାନରେ ଖେଳିଛନ୍ତି, ତେଣୁ ଏଠି କ'ଣ ପଶା ଉଲଟିବ କ'ଣ ହେବ ଠିକ୍ ନାହିଁ। କଥା ହେଉଛି ନିର୍ବାଚନକୁ ଯଦି ଠିକ୍ ଢଙ୍ଗରେ ପରିଚାଳନା କରିବ ତେବେ ଜିତିବାର ସମ୍ଭାବନା ସୃଷ୍ଟି ହେବ, ନଚେତ୍ କିଏ ଗଢ଼ିବ କିଏ ଉଠିବ ଠିକଣା ନାହିଁ। ତେଣୁ ତିନି ଜଣ ଯାକ ଖେଳୁଆଡ଼ ଠିଆ ହୋଇଛନ୍ତି, ତେଣୁ ଆଶା କରା ହେଉଛି ଠିକ୍ ଢଙ୍ଗରେ ନିର୍ବାଚନକୁ ପରିଚାଳନା କରାଯିବ। ବିଜୁ ଜନତା ଦଳ ପ୍ରାର୍ଥୀ ଆସିଲେ ନୋମିନେସନ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକ ତାଙ୍କ କର୍ମୀ ଆସିଥିଲେ, ତାପରେ ବିଜେପି ଆସିଛି। ଏପଟେ ସାର୍ ମୁଁ ଦେଖିଦେଉଛି କ'ଣ ହେଇଛି ନା ହେଇଛି। ଏବେ ତ ସେ ସବୁ ଶାନ୍ତିପୂର୍ଣ୍ଣ ଢାଙ୍ଗସେ ଅଛି, ଆଉ ଯେମିତି ଏବେ ଆମର ନୋମିନେସନ ସରିବା କଥା ସବୁ ସରିବେ ସାର୍। ସିସିଟିଭି କ୍ୟାମେରାରୁ ଦେଖିକି ଆମେ ଦେଖୁ କ'ଣ ହେଇଛି ନା ହେଇଛି, କେମିତି କ'ଣ ହେଲା ନାହିଁ ସାର୍। ସିସିଟିଭି କ୍ୟାମେରାରୁ ଦେଖିକି ଏବେ କିଛି ଏମିତି ପରିସ୍ଥିତି ନାହିଁ, ସବୁ ଶାନ୍ତିପୂର୍ଣ୍ଣ ସାର୍।